ଖଇଙ୍ଗା ମାଛର ହବ୍ ପାଲଟିଛି ଚିଲିକା। ଖଇଙ୍ଗା ଶୁଖୁଆକୁ ନେଇ ବଢ଼ୁଛି ଚାହିଦା। ପୁରୀରେ ବି ବିଦେଶୀଙ୍କ ପସନ୍ଦ ଖଇଙ୍ଗା ମାଛର ଫାଷ୍ଟଫୁଡ଼। ଦାମ ଶୁଣିଲେ ମୁଣ୍ଡରେ ହାତ ଦେବେ। ପଖାଳ ଭାତ ସାଙ୍ଗକୁ ମାଛ ଭଜା କିମ୍ବା ଶୁଖୁଆ ଟିକେ ହେଇଗଲେ ଓହ ସେ ଶାନ୍ତି କହିଲେ ନ ସରେ। ସାଧାରଣତଃ କିଛି ଲୋକଙ୍କ ମାଛ ଓ ଶୁଖୁଆ ପ୍ରତି ଥାଏ ବିଶେଷ ଆଗ୍ରହ। ଓଡ଼ିଶାରେ ମଧ୍ୟ ଶୁଖୁଆର ଚାହିଦା ଅଧିକା। ତେବେ ପୂର୍ବରୁ ମାଛ ଓ ଶୁଖୁଆର ପେଣ୍ଠସ୍ଥଳୀ କୁହାଯାଉଥିବା ଚିଲିକାରେ ଏବେ ଖଇଙ୍ଗା ଶୁଖୁଆର ବେଶ୍ ଚାହିଦା ରହିଛି। କେବଳ ଶୁଖୁଆ ନୁହେଁ, ବରଂ ମାଛକୁ ମଧ୍ୟ ଲୋକେ ପସନ୍ଦ କରୁଛନ୍ତି। ବର୍ତ୍ତମାନ ଚିଲିକା ହ୍ରଦ ପାଲଟିଛି ଖଇଙ୍ଗା ମାଛ ହବ୍। ଚିଲିକା ହ୍ରଦରେ ପ୍ରତି ମାସରେ ଅତି କମ୍ରେ 16 ମେଟ୍ରିକ୍ ଟନ୍ ମାଛ ଅମଳ ହୋଇଥାଏ। ମାଛ ଚାଷୀମାନେ ଏହି ମାଛକୁ କିଲୋ ପ୍ରତି 400 ଟଙ୍କାରେ ବିକ୍ରି କରୁଛନ୍ତି। ଏଇ ମାଛରେ 2 ଘଣ୍ଟା ଏଇଟା ବାହାରିବା ପରେ 6 ଘଣ୍ଟା ଲୁଣରେ ପଡ଼ିଯାଏ। 6 ଘଣ୍ଟା ଲୁଣରେ ପଡ଼ିବା ପରେ ଏଇଟା ଗୋଟିଏ ଦିନ ଖରାକ ଖାଇଯାଏ। ଗୋଟିଏ ଦିନ ଖରାରେ ଶୁଖିଲା ପରେ ଏଇ ମୁଣ୍ଡ ସାଇଡ଼ରେ ରହିବ, ପୁରା ଶୁଖିଯିବ, କଲର୍ ରହିବ। ଏ ରେଟ୍ ହାରାହାରି 2000 ରୁ 2200 ଟଙ୍କା କେଜି। ଏହାର କଞ୍ଚା ରେଟ୍ ହେଉଛି 1500-1600 ଟଙ୍କା କିଲୋ। ଏଇଟା ବେଶୀ ପୁରୀ ମାର୍କେଟ ମେନ୍ ମାଛ କିଲୋ ଆଜ୍ଞା 450 ଟଙ୍କା, ଏହା କିଲୋ 2200 ଟଙ୍କା। ମୁଖ୍ୟତଃ ଚିଲିକା ହ୍ରଦ ଉପକୂଳ ବାଲୁଗାଁ, ସାତପଡ଼ା, କାକୁପଡ଼ା, ସୋରଣ ଅଞ୍ଚଳରେ ବହୁ ପରିମାଣରେ ବିକ୍ରି ହେଉଛି ଏ ପ୍ରକାର ମାଛ। କେବଳ ମାଛ ନୁହେଁ, ସକାଳୁ ଭଳିକି ଭଳି ଶୁଖୁଆର ପସରା ମେଲାଇ ବସୁଛନ୍ତି ମାଛ ଧରାଳି। ମାଛ ଓ ଶୁଖୁଆ ନେବାକୁ ସ୍ଥାନୀୟ ବେପାରୀଙ୍କ ପାଖରେ ଜମୁଛି ଗ୍ରାହକଙ୍କ ଭିଡ଼। କିନ୍ତୁ ଖଇଙ୍ଗା ମାଛର କଥା ଭିନ୍ନ, ଏହାର ମୂଲ୍ୟ ଯିଏ ଶୁଣୁଛି ତାର ହୋସ୍ ଉଡ଼ିଯାଉଛି। ମାଛଠାରୁ ମଞ୍ଜିର ଦାମ 4 ଗୁଣ ଅଧିକ। ଏହି କାରଣରୁ ସ୍ଥାନୀୟ ଲୋକେ ମଞ୍ଜି ନେଉନଥିବା କହିଛନ୍ତି ବେପାରୀ। ବ୍ୟବସାୟୀଙ୍କ କହିବା କଥା ହେଲା, ଗୋଟିଏ ଖଇଙ୍ଗା ମାଛରୁ ଅତି ବେଶୀରେ 50 ରୁ 100 ଗ୍ରାମ ମଞ୍ଜି ବାହାରିଥାଏ। ଏହି ମଞ୍ଜି ଲୁଣ ପକାଇ ଭଲ ଭାବରେ ଖରା ହେବା ସହ ତାକୁ ବିକ୍ରି କରିଥାନ୍ତି ସେମାନେ। ଏହା କିଲୋ ପ୍ରତି 2000 ରୁ 2200 ଟଙ୍କାରେ ବିକ୍ରି ହୋଇଥାଏ। ମାତ୍ର ଏତେ ଟଙ୍କାରେ ମଞ୍ଜି ନେଉଥିବା ଗ୍ରାହକଙ୍କ ସଂଖ୍ୟା ଖୁବ୍ କମ୍। ଅଧିକାଂଶ ମଞ୍ଜିକୁ ପୁରୀ ପଠାଉଥିବା କହିଛନ୍ତି ବେପାରୀ। ଫଳରେ ସେଠାକୁ ଆସୁଥିବା ବିଦେଶୀ ପର୍ଯ୍ୟଟକ ଏହାକୁ ଫାଷ୍ଟଫୁଡ୍ ଭାବରେ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମେୟ.com।